ପିଲାମାନେ, ଆମେ ଗତ ଅଧ୍ୟାୟରେ ବିଭିନ୍ନ ଆକୃତିରୁ ତିଆରି ହୋଇଥିବା ଟାଇଲିଂ ପ୍ୟାଟର୍ନ ବିଷୟରେ ବିଶେଷ ଉଦାହରଣ ଦେଖିଲେ। ଏହି ଅଧ୍ୟାୟରେ ଆମେ ସେ ସମ୍ବନ୍ଧୀୟ କେତେକ ଭ୍ରାନ୍ତ ଧାରଣା ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଦିନେ ବବନ ତା ଘରକୁ ଯାଉଥିଲା। ରାସ୍ତାରେ ସେ ଝୁଣ୍ଟି ପଡ଼ିଲା। ଯେତେବେଳେ ସେ ତଳକୁ ଦେଖିଲା, ଚଟାଣରେ ଗୋଟେ ଟାଇଲ ଉପରକୁ ଉଠିଯାଇଥିଲା। ସିଏ ଦେଖିଲା ଚଟାଣ ଉପରେ ଟାଇଲରେ ଏହିପରି ଏକ ପ୍ୟାଟର୍ନ ତିଆରି ହୋଇଥିଲା। ଯେତେବେଳେ ସେ ଟାଇଲକୁ ଚଟାଣ ଉପରେ ପୁଣି ରଖିବା ପାଇଁ ଚେଷ୍ଟା କଲା, ସିଏ ଟାଇଲ ତଳେ ଗୋଟେ ସୁନେଲି ବାସନ ଦେଖିବାକୁ ପାଇଲା। ଆଉ ବବନ ଚଟାଣ ଉପରେ ଲାଗିଥିବା ଅନ୍ୟ ଟାଇଲଗୁଡ଼ିକ ମଧ୍ୟ ବାହାର କରିଦେଲା। ଶେଷରେ ଯାଇ ସିଏ ସୁନେଲି ବାସନକୁ ବାହାରକୁ ଆଣିପାରିଲା। ଆଉ ସେ ବାସନ ଭିତରେ ସିଏ ବହୁତ ଗୁଡ଼ାଏ ସୁନା ଟଙ୍କା ଦେଖିବାକୁ ପାଇଲା। ବବନ ଭାବିଲା ଯେ କାଲି ଗୋଟାଏ ବଡ଼ ଅଖା ନେଇ ଆସିବ, ଆଉ ଏହିସବୁ ଯେତକ ଗୁପ୍ତଧନ ଅଛି ସବୁ ସାଙ୍ଗରେ ନେଇ ପଳେଇବ। ଆଉ ଏବେ ବବନ ସେ ବାସନକୁ ଭୂଇଁରେ ପୁଣି ଥରେ ରଖିଦେଲା। କିନ୍ତୁ ସେ ଜାଣିପାରୁନଥିଲା କି ତାକୁ ଜଣାନଥିଲା ଯେ ଚଟାଣ ଉପରେ ଟାଇଲଗୁଡ଼ିକ କିପରି ଲଗାଯାଇଥିଲା। ବବନ ଟାଇଲଗୁଡ଼ିକ ଯେମିତି ସେମିତି ଲଗେଇ ଦେଇ ଆନନ୍ଦରେ ଘରକୁ ଚାଲିଗଲା। ପିଲାମାନେ, କ'ଣ ତମେମାନେ କହିପାରିବ କି ବବନ ତିଆରି କରିଥିବା ପ୍ୟାଟର୍ନ ଆଉ ପୂର୍ବରୁ ଚଟାଣରେ ତିଆରି ହୋଇଥିବା ପ୍ୟାଟର୍ନ ଭିତରେ କ'ଣ ଫରକ ଅଛି? କହିଲ ଆଜ୍ଞା, ହଁ, ବବନ ତିଆରି କରିଥିବା ପ୍ୟାଟର୍ନରେ ଦୁଇଟି ଟାଇଲ ମଧ୍ୟରେ ଖାଲି ସ୍ଥାନ ରହିଯାଇଛି, ଯେତେବେଳେ କି ପୂର୍ବରୁ ତିଆରି ହୋଇଥିବା ପ୍ୟାଟର୍ନରେ କୌଣସି ଖାଲି ସ୍ଥାନ ନଥିଲା। ବବନ ତ ସେଇ ଟାଇଲ ବ୍ୟବହାର କଲା ଯାହାକି ଚଟାଣରେ ପୂର୍ବରୁ ବ୍ୟବହାର ହୋଇଥିଲା। ତାହେଲେ ଏମିତି କାହିଁକି ହେଲା? କେତେକ ଆକୃତି ଏହିପରି ହୋଇଥାଏ ଯାହାକୁ କେବଳ ଗୋଟିଏ ପ୍ରକାରରେ ଆମେ ଯୋଡ଼ିପାରିବା, ଯାହାଫଳରେ ଦୁଇ ଟାଇଲ ଭିତରେ କୌଣସି ଖାଲି ସ୍ଥାନ ରହିବ ନାହିଁ। ଯେତେବେଳେ ବବନ ସେଠାରୁ ଘରକୁ ଚାଲିଗଲା, ଗୋଲୁ ସେହି ରାସ୍ତାରେ ଯାଇକି ପହଞ୍ଚିଲା। ଗୋଲୁ ଚଟାଣ ଉପରେ ଲାଗିଥିବା ଟାଇଲ ଦେଖିଲା, ଆଉ ଦେଖିଲା ଯେ ଟାଇଲ ଭିତରେ କିଛି ଖାଲି ଜାଗା ରହିଯାଇଛି। ଗୋଲୁ ନଈ ପଡ଼ି ଯେବେ ଟାଇଲ ଉଠାଇଲା, ସିଏ ସୁନେଲି ବାସନ ଦେଖିଲା। ଆଉ ତାପରେ ଗୋଲୁ ବବନ ଲଗାଇଥିବା ସମସ୍ତ ଟାଇଲ ବାହାର କରିଦେଲା। ସିଏ ମଧ୍ୟ ବବନ ପରି ସୁନାରେ ଭର୍ତ୍ତି ହୋଇଥିବା ସୁନା ଟଙ୍କା ସବୁ ଦେଖିବାକୁ ପାଇଲା। ଗୋଲୁ ମଧ୍ୟ ବବନ ପରି କାଲିକି ଆସି ଗୁପ୍ତଧନ ନେଇଯିବାକୁ ସ୍ଥିର କଲା। ଯେତେବେଳେ ଗୋଲୁ ଟାଇଲକୁ ପୁଣି ଥରେ ଚଟାଣରେ ଲଗାଇବାକୁ ଚେଷ୍ଟା କଲା, ସେଥିରୁ କିଛି ଟାଇଲ ଭାଙ୍ଗିଗଲା। ଏତିକି ବେଳେ ଗୋଲୁ ଗୋଟିଏ ବୁଦ୍ଧି କଲା। ତା ଘରେ କିଛି ଟାଇଲ ବଳିଯାଇଥିଲା। ସେ ତୁରନ୍ତ ଯାଇ ସେସବୁ ଟାଇଲକୁ ନେଇ ଆସିଲା। ଗୋଲୁର ଟାଇଲର ଆକୃତି ଏଇ ଟାଇଲ ସହ ପୂରାପୂରି ସମାନ ଥିଲା। ଗୋଲୁ ଚିନ୍ତା କଲା, ଏହି ଟାଇଲଗୁଡ଼ିକରେ ଏମିତି ଡିଜାଇନ୍ କିପରି କରିବ ଯାହାଫଳରେ ଟାଇଲଗୁଡ଼ିକ ଭିତରେ କୌଣସି ଖାଲି ସ୍ଥାନ ରହିବ ନାହିଁ। ପିଲାମାନେ, ଏହିପରି ଡିଜାଇନ୍ ବିଷୟରେ ଚିନ୍ତା କରିପାରିବ କି? ଠିକ୍ ପିଲାମାନେ, ଏହି ଆକୃତି ବ୍ୟବହାର କରି ଆମେ ଏପରି ଯେକୌଣସି ଡିଜାଇନ୍ ତିଆରି କରିପାରିବା ଯାହାଫଳରେ ଟାଇଲଗୁଡ଼ିକ ମଧ୍ୟରେ କୌଣସି ଖାଲି ସ୍ଥାନ ରହିବ ନାହିଁ। ମନେ ରଖ ପିଲାମାନେ, ଏହି ଆକୃତି ପରି ଆହୁରି ଅନେକ ଆକୃତି ରହିଥାଏ ଯେଉଁଥିରେ ଆମେ ଏହି ପ୍ରକାର ଡିଜାଇନ୍ କରିପାରିବା ନାହିଁ, ଯେଉଁଥିରେ ଦୁଇଟି ଟାଇଲ ଭିତରେ କୌଣସି ଖାଲି ସ୍ଥାନ ରହିବ ନାହିଁ। ଗୋଲୁ ସାରା ରାତି ଚେଷ୍ଟା କରିଚାଲିଲା, କିନ୍ତୁ ସେହି ଟାଇଲଗୁଡ଼ିକରେ ପ୍ୟାଟର୍ନ ତିଆରି କରିପାରିଲା ନାହିଁ। ଏମିତି କରୁ କରୁ ଯେତେବେଳେ ସକାଳ ହୋଇଗଲା, ଗୋଲୁ ଆଖପାଖରେ ଭିଡ଼ ଜମା ହୋଇଯାଇଥିଲା ଏବଂ ଗୋଲୁକୁ ଗୁପ୍ତଧନ ସମସ୍ତଙ୍କ ସହ ବାଣ୍ଟିବାକୁ ପଡ଼ିଲା। ପିଲାମାନେ, ଆମେ ଏହି ଅଧ୍ୟାୟରେ ବିଭିନ୍ନ ଆକୃତିରୁ ତିଆରି କରାଯାଉଥିବା
ଷ୍ଟାଇଲିଂ ପ୍ୟାଟର୍ଣ୍ଣ ବିଷୟରେ କିଛି ମିଥ୍ୟା ଆଉ ଭ୍ରାନ୍ତ ଧାରଣା ଦେଖିଲେ।